ମାଙ୍କଡ଼ ଓ କୁମ୍ଭୀରର କାହାଣୀ। ଗଙ୍ଗା ନଦୀ କୂଳରେ ଗୋଟେ ଗଛ ଥିଲା। ସିଧିରେ ଗୋଟେ ସୁସ୍ଥ ସବଳ ମାଙ୍କଡ଼ ରହୁଥିଲା। ସେହି ଗଙ୍ଗା ନଦୀରେ କୁମ୍ଭୀର ଏବଂ ତା ସ୍ତ୍ରୀ ରହୁଥିଲେ। କୁମ୍ଭୀରର ସ୍ତ୍ରୀ ଦୂରରୁ ଦେଖିଲା ଯେ ଗୋଟେ ସୁସ୍ଥ ସବଳ ମାଙ୍କଡ଼ ଗଛରେ ଡେଇଁ ଡେଇଁ ଖେଳୁଛି। ମାଙ୍କଡ଼ଟିକୁ କୁମ୍ଭୀରର ସ୍ତ୍ରୀ ଦେଖି ତା କଲିଜା ଖାଇବାକୁ ଲୋଭ କଲା ଓ କୁମ୍ଭୀରକୁ ଯାଇ କହିଲା, ମୋତେ ସେ ମାଙ୍କଡ଼ର କଲିଜା ଖାଇବାକୁ ଭାରି ଇଚ୍ଛା ଅଛି, ମୋତେ ଆଣିକି ଦିଅ। ନ ଆଣି ଦେଲ ଯଦି ତାହେଲେ ମୁଁ ତୁମକୁ ଛାଡ଼ି ପଳେଇ ଯିବି। କୁମ୍ଭୀର ଏହି କଥା ଶୁଣି ବଡ଼ ଚିନ୍ତାରେ ବସିଲା। କୁମ୍ଭୀର କହିଲା, ସେ ତ ସ୍ଥଳରେ ରହିବା ଜନ୍ତୁ, ଏହା କିପରି ସମ୍ଭବ ହୋଇପାରିବ? ମାଙ୍କଡ଼ର କଲିଜା କେମିତି ଆଣିବ ବୋଲି ଚିନ୍ତା କଲା। ମାଙ୍କଡ଼କୁ ଧରିବ ବୋଲି ବୁଦ୍ଧି ପାଞ୍ଚିଲା। ଦିନେ ମାଙ୍କଡ଼ ପାଣି ପିଇ କୂଳରେ ବସିଥିଲା। ସେତିକିବେଳେ କୁମ୍ଭୀରଟି ଯାଇ କୂଳକୁ ଯାଇ କହିଲା, ହେ ବନର ରାଜା, ତୁମେ ଏ କୂଳରେ ଅନେକ ଦିନ ହେଲା ରହିବାର ମୁଁ ଦେଖୁଛି। ପାଖ ବଣରେ ଭଲ ଫଳ ଆଉ ଦେଖାଯାଉନାହିଁ। ଖାଦ୍ୟ ଅଭାବରୁ ତୁମେ ଶୁଖିଗଲଣି। ନଈର ଆରପାଖ ଜଙ୍ଗଲରେ ଭଲ ସୁସ୍ୱାଦୁ ଫଳ ଗଛ ଅଛି। ବିଶେଷ କରି ଆମ୍ବ ଗଛ ଗୁଡ଼ିକରେ ରସୱାଳା ଆମ୍ବ ପାଚି ରହିଛି। ତୁମେ ସେଠାକୁ ପଳେଇ ଯାଉନ କାହିଁକି? ତୁମେ ଜାଣ ଯେ ମୁଁ ସ୍ଥଳ ପ୍ରଜାତିର ପ୍ରାଣୀ। ଏ ଗଙ୍ଗା ନଦୀର ଗଭୀର ଜଳ ପାରି ହୋଇ ସେପଟ ଜଙ୍ଗଲକୁ ଯିବି କିପରି? କୁମ୍ଭୀର ମନ ଖୁସିରେ କହିଲା, ତୁମେ ଯଦି ନଦୀ ସେପଟକୁ ଯିବାକୁ ଇଚ୍ଛା କରୁଛ ତାହେଲେ ମୋ ପିଠିରେ ବସିଲେ ମୁଁ ତୁମକୁ ଆରପଟ ଜଙ୍ଗଲକୁ ନେଇଯିବି। ମାଙ୍କଡ଼ କୁମ୍ଭୀର କଥା ରାଜି ହୋଇ କୁମ୍ଭୀର ପିଠିରେ ବସି ଯିବ। କୁମ୍ଭୀର ଖୁସି ହେଇ କହିଲା, ମାଙ୍କଡ଼ ଭାଇ, ଏଥର ଡେରି ନ କରି ତୁମେ ମୋ ପିଠିରେ ବସ, ମୁଁ ତୁମକୁ ଆରପଟ ଜଙ୍ଗଲରେ ଛାଡ଼ିଦେବି। କୁମ୍ଭୀର ନଦୀ ସୁଅରେ ଆର କୂଳ ଆଡ଼କୁ ପହଁରିବାକୁ ଲାଗିଲା। କୂଳର କିଛି ଦୂରକୁ ଗଲା ପରେ କୁମ୍ଭୀର ମାଙ୍କଡ଼କୁ ଧରି ପାଣିରେ ବୁଡ଼ିଗଲା। ମାଙ୍କଡ଼ ପାଣିରେ ବୁଡ଼ିବାକୁ ଲାଗିଲା। କୁମ୍ଭୀର ମନେ ମନେ ଖୁସି ହୋଇ ଭାବିଲା, ଯାହା ହଉ ମୋତେ ମାଙ୍କଡ଼ର କଲିଜାଟି ମିଳିଗଲା। ମାଙ୍କଡ଼ କହିଲା, ଭାଇ ତୁମେ ଏ କ'ଣ କରୁଛ? ମୁଁ ପାଣିରେ ବୁଡ଼ିଯିବି। କୁମ୍ଭୀର ହସି କହିଲା, ଆରେ ମୂର୍ଖ ମାଙ୍କଡ଼, ମୁଁ ତୋତେ ଆରପଟ ଜଙ୍ଗଲକୁ ନେଇଯିବାକୁ ମିଛ କହି ଆଣିଥିଲି। କାହିଁକି ନା ମୋ ସ୍ତ୍ରୀ ଇଚ୍ଛା କରିଥିଲା ତୋ କଲିଜା ଖାଇବାକୁ। ମାଙ୍କଡ଼ ହସି କହିଲା, ହେ ହେ, ମୁଁ କ'ଣ କଲିଜାଟାକୁ ସାଙ୍ଗରେ ନେଇକି ଆସିଛି କି? ମୁଁ ତ ଗଛର କୋରଡ଼ରେ ରଖିଦେଇ ଆସିଛି। କୁମ୍ଭୀରର ମନ ଦୁଃଖ ହେଲା। ମାଙ୍କଡ଼ କହିଲା, ଭାଇ ମନ ଦୁଃଖ କର ନାହିଁ। ତୁମେ ମୋତେ ଯଦି ଆରପଟ ଗଛ ପାଖରେ ନେଇକି ଛାଡ଼ିଦେବ ତାହେଲେ ମୁଁ ସେ କୋରଡ଼ରୁ ମୋ କଲିଜାଟା ଆଣି ତୁମକୁ ଦେବି ଓ ତୁମ ସ୍ତ୍ରୀ ଖୁସି ଖୁସିରେ ମୋ କଲିଜାଟାକୁ ଖାଇଦେବେ। କୁମ୍ଭୀର କହିଲା, ହଉ ଠିକ୍ ଅଛି ଭାଇ, ମୁଁ ତୁମକୁ ନେଇକି ତୁମ ଗଛ ପାଖରେ ଛାଡ଼ିଦେବି, ତମେ ମୋତେ କଲିଜାଟା ଦେଇଦେବ। ମାଙ୍କଡ଼ କହିଲା, ହଉ ଠିକ୍ ଅଛି। ମାଙ୍କଡ଼ ଯାଇ କୁମ୍ଭୀର ପିଠିରେ ପୁଣି ବସିଲା ଓ କୁମ୍ଭୀର ଆରପଟ ଜଙ୍ଗଲକୁ ନେଇକି ଗଲା। ମାଙ୍କଡ଼ ଯାଇ ଆରପଟ କୂଳରେ ପହଞ୍ଚିଗଲା ଓ ଗଛକୁ ଡେଇଁ ପଳେଇଲା। କୁମ୍ଭୀର କହିଲା, ଭାଇ ଏଥର ମୋତେ ତମ କଲିଜାଟା ଦିଅ, ମୋ ସ୍ତ୍ରୀ ପାଇଁ ନେଇକି ଯିବି। ମାଙ୍କଡ଼ ହସି କହିଲା, ଆରେ ମୂର୍ଖ କୁମ୍ଭୀର, ଗଛ କୋରଡ଼ରେ କିଏ କାହା କଲିଜା ରଖିଲାଣି? ନା ବିନା କଲିଜାରେ କିଏ କେବେ ବଞ୍ଚିଲାଣି? ମାଙ୍କଡ଼ ଏମିତି କହି ଜୋରରେ ହସିବାକୁ ଲାଗିଲା ଓ କୁମ୍ଭୀର ମନ ଦୁଃଖ କଲା। ମନ ଦୁଃଖରେ ଘରକୁ ଫେରିଲା।